ହ୍ୟାଲୋ ବାବୁ, ମୋର ସୁନା ପାର୍କକେ ଆସିବ, ମୋର ଲାଗି ଚକୋଲେଟ୍ ଗୁଟେ ଟାଇନ୍ ଦେଇଥିବ ସନ୍ଧ୍ୟାବେଳେ। ହାଏ, ତୁ କିଏ ରେ? ମିଠିବୁ ତୁଇ? ମାଙ୍ଗରି, ଆଇ ଲଭ୍ ୟୁ। ଏନ୍ତା କେନ୍ତା ଆଇ ଲଭ୍ ୟୁ ଜାନିନି ଚିହ୍ନିନି ଆଉ? ହେନ୍ତା କେନ୍ତା ଆଇ ଲଭ୍ ୟୁ ବୋଲେ ନୁନୁ ନା ଟିକେ ଲଗେଇକରି ଆଇ ଲଭ୍ ୟୁ, ଆଉ ଟିକେ ହଳଦୀ ଟିକେ ଗୁଣ ଟିକେ ମେସନେବୁ, ମସଲା ମସଲା ଟିକେ ଆଇ ଲଭ୍ ୟୁ ତରକାରୀ ଯା। ହେନ୍ତା କେନ୍ତା ଆଇ ଲଭ୍ ୟୁ? ଆମେ ନି ରଖୁ ତୋର ଆଇ ଲଭ୍ ୟୁ। କାଁ ଜାନେ ରଖୁ? ନାଇଁ ରଖେ। ଫିରେ ତ ଦଉଚ ମୁଁ, ମୋର ବୟଫ୍ରେଣ୍ଡ ଅଛେ। ହେନ୍ତେ ହଁ, ଆଜିକାଲି ଏନ୍ତା କେନ୍ତା ଟୁକେ ଲୋକ ବୟଫ୍ରେଣ୍ଡ ହେଇଗଲେ ନା। ହଉ ଛାଡ଼, ଯେ ଗୋଟେ ଭଲ ଔଷଧଟେ ମେଡିସିନଟେ ମୋତେ ସଜେଷ୍ଟ କରନ, ଭଲ ନା ଲାଗବ ଟିକେ ବଧଜମି ବଧଜମି ବାଗି ଲାଗୁଛି। ମୁଁ ତ ତତେ ଜାଣିନି ଚିହ୍ନିନି। ହଁ ଯେ ମେଡିସିନ ଗୋଟେ କହନ। ହଁ ଯେ ଛାଡ଼ ସେ କଥା, ଟିକେ ମେଡିସିନଟେ ସଜେଷ୍ଟ କରନ, ବଧଜମି ବଧଜମି ବାଗି ଲାଗୁଛି। ଡାକ୍ତରଖାନାକେ ଯା, ଡାକ୍ତର ପଇସା ବହୁତ ନଉଯିବୁ ଆର କରୋନା ଲାଗି ଟ୍ରିଟମେଣ୍ଟ ବି ନାଇଁ କରବାର। ତୁ ଗୋଟେ କାମ କର, ମୋ ଲାଗି ଲେମ୍ବୁ ପାଣି ଟିକେ ବନା। କାଣା? ମୁଇଁ ତତେ ଜାନିନି ଚିହ୍ନିନି ଆଉ ମୁଇଁ ତୋର ଲାଗି ଲେମ୍ବୁ ପାଣି ବନାମି? କେନ୍ତା ବିକିବାର ଛାଡ଼ି ନେଲୁ ଭାଲ? ହାଁ, ମୁଇଁ ତତେ ଲେମ୍ବୁ ପାଣି ବିକିବାର ବୋଲି ଦିଶୁଛେ ନାଇଁ ଯେ, ସରି ମାଫ କରନେ ଯଦି ଖରାପ ଲାଗଲା ବୋଲେ, ବାକି ଭାଙ୍ଗୁଡ଼ାକୁ ବିକିଲା ମୁଁ ଆଣି ଆର ହିନ୍ଦି କାଣା କହିଲୁ? କିଛି ନାଇଁ, ମାନେ ମୁଁ କହିଲି ବନାବ କାଁ ହବା, ନିଜର ଭାବିକରି ଟିକେ ବନା କାଁ ହବା ଟିକେ। ଜାନ ପହଚାନ ତ ହେଲା ନା, ଦେଖ ମୋ ନାଁ ଥିବୁ, ତୋର ନାଁ ବାଙ୍ଗରି, ଆଇ ଲଭ୍ ୟୁ ଏଟେକ୍ସ ଏକ୍ସଟ୍ରା। ନାଇଁ, ଆଇ ଲଭ୍ ୟୁ ନି କହିବୁ, ମୋର ବୟଫ୍ରେଣ୍ଡ ଅଛନ୍ କହିଲି କାଁ ଯେ ତତେ? ବୟଫ୍ରେଣ୍ଡ ଅଛନ୍ ଯେ, ଏଡିସନାଲ ପେପର ଏଣ୍ଟ୍ରି ନାଇଁ ହଏ ତମର ଦି? ନାଇଁ ହେ, ଦେଖ ଟିକେ ଆଡଜଷ୍ଟ କରି ହେବା କେ, ଦେଖ କେନ ଠିକ ଅଛେ ତୋର। ଆଜି ଆଜି ଚାଲି ଚାଲି ଆ, ତୋର ସନ୍ଧ୍ୟା ବେଲେ ଫିକ୍ସ କରି ଦଉଛେ। ସନ୍ଧ୍ୟା ବେଲେ ଫିକ୍ସ ହେଇଯିବା? ହଁ, କାଁ ଯେ ସକାଳୁ ପୁରା ବୟଫ୍ରେଣ୍ଡ ଲାଇନ ଲାଗିଥିସନ, ସନ୍ଧ୍ୟାରେ 7 ବଜେ ଫ୍ରି ଆସି ହଁ ବୋଲେ ତତେ 7 ବଜେ ଫିକ୍ସ କରି ଦଉଛେ ହେଲା। 7 ବଜେ କେତେ କେତେ ବଜେ ଟାଇମ? 7 ବଜେ, 7:15 ଥି ତତେ ଫିକ୍ସ କରି ଦଉଛେ ହେଲା। ମୁଇଁ ଯେତକି ଆଡଭାନ୍ସ ଭାବୁଥିଲି ତାନୁ ଏତକା ଆଡଭାନ୍ସ ଏଡ କରେ ବୋଲେ। 7ରୁ କେତେ ଟାଇମ କହ? 7ରୁ ହେଇ 10 ମିନିଟ ଫ୍ରି ହେ? ହଁ, ଖାଲି 10 ମିନିଟଟେ କଥା ଲାଗବି ତୋର ସାଙ୍ଗେ। ତାନୁ ଭଲ ମୁଇଁ ସୟନ ସ୍ପତର ରିଚାର୍ଜ କରିକିରି କଷ୍ଟମର କେୟାର ସାଙ୍ଗେ କାଁ କଥା ଲାଗମି ସେ। ଆଚ୍ଛା ବତା, ତୁ କରୁଛୁ କାଣ? ମୁଇଁ କଲେଜ ପଢ଼ୁଛି। କଲେଜ କେତେ ପଢ଼ୁଛୁ? ମୋର ଉପରେ ପଢ଼ ଦେଖ କେତେ ମଜା ହେବା ଗୋଟେ। କାଣ କହିଲୁ? ହଁ କିଛି ନାହିଁ। ଆଚ୍ଛା ଗୋଟେ ଶୁଣ, ତୋତେ ସଲମାନ ପସନ୍ଦ କି ହ୍ରିତିକ? ସଲମାନ। ସଲମାନ? ହଁ ବୋଲେ ଗୋଟେ କାମ କରମା, ଆମର ଛୁଆ ନାଁ ସଲମାନ ଦେଇଦେମା। କାଣ କହିଲୁ? ତୋତେ ପସନ୍ଦ ଲାଗ୍ସି ବୋଲି କହିଲି ମୁଁ, ମୋର ମନେ ତ ମନେ କହି ତୋତେ ପଚାରିକରି କହିଲି କାଁ ବୋଲି। ବିହା ଆଉ ତୋତେ ହେ ସବୁ କଥା ଭୁଲି ଯା, ଆଉ ତୋର ଚେହେରା ଦେଖ ଜାଣିଲୁ? କାଁ ହେଲା, ତୁଇ ସିନା ମୋର ଚେହେରା ଦେଖିକିରି ଆଡଜଷ୍ଟ କରି ନ ପାରବାର, ମୁଇଁ ବି ତ ତୋର ଚେହେରା ସାଙ୍ଗେ କମ୍ପ୍ରମାଇଜ କରୁଛେ ନା, ମୋତେ ବି ଇଣ୍ଟରେଷ୍ଟ ନାଇଁ ନା ତୋର ଚେହେରା ଦେଖିକିରି, ମୋତେ ବି ଇଣ୍ଟରେଷ୍ଟ ନାଇଁ ଲାଗବାର, କିନ୍ତୁ ମୋତେ ବି କମ୍ପ୍ରମାଇଜ କରିବାର ପଡ଼ୁଛି ନା। କାଣ କହିଲୁ? ଯେନ୍ଟା ସତ କହିଲି ଆଉ କାଣ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ତ୍ରିବାର ସତ୍ୟ ତୋର ଚେହେରା ମୋତେ ପସନ୍ଦ ଲାଗବାର। ଯେ କାଁ ମୋର ପିଛା ପଡ଼ିଛୁ, କାଁ ଯେ ଆଇ ଲଭ୍ ୟୁ କହୁଛୁ? ସ୍ୱସ୍ତି ତୋର ଆଗେ ପଡ଼ିଯାଏ, କେନ୍ତା କରିବୁ, ବେଶୀ ନା କହିଦେ, କହି ନଉଛେ ଏଇଟା ତୋର ନାକେ ଢୁକେଇ ଦେମି ପୁରା ଛିକ ମରି ମରି ପୁରା ଶେଷ, ଲୋକ କହିବେ କରୋନା ମରିଗଲା ବୋଲି ଜାଣିଛୁ କି? ଆଚ୍ଛା ଗୋଟେ କଥା କହ, ସି ରାଗ ରେଶମି ବି ଠିକ୍ ନା, ସେ ତୋତେ କରିନା ପସନ୍ଦ କି କ୍ୟାଟ୍ରିନା? କ୍ୟାଟ୍ରିନା କାଁ ଯେ ହସୁଛେ ଜାଣିପାରୁଛୁ? ଜାଣିପାରୁଛୁ କାଁ ଯେ ହସୁଛେ? ନାଇଁ କ୍ୟାଟ୍ରିନା ପଚାରନୁ କାଁ ଯେ ହସୁଛୁ ବୋଲି, କାଁ ଯେ ହସୁଛୁ ତୁ? ଏଥର ବାକି ନାଇଁ ଦିଶୁ ଯେ, ନାଇଁ ଦିଶେ ଯେ କାହିଁ ଗଲା, ଦିଶି ବି ନେପାରୁ ଏନ୍ତା। ହଉ ଛାଡ଼, ତୋର ସାଙ୍ଗେ ତ ମଜାକ ମସ୍ତି ଚାଲିଥିସି ମୋର, ଆଉ ଯେଉଁ ବୁଲି ବୁଲାକି ଟିକେ ଆମେ ଯେଉଁ କାଁ ଯେ ବୁଲି ଯିମି ତୋର ସାଙ୍ଗେ, ତୁଇ କିଏ ଯେ ତୋର ସାଙ୍ଗେ ବୁଲି ଯିବି? ଆରେ ହେନ୍ତା ନାଇଁ, ଦେଖ ଏନ୍ତା ସିଧା ଯିମା, ଫେର ଛଡ଼ିଆ ଛୁଡ଼ିଆ ହେଇଯିମା, ଫେର ସିଧା ଯିମା, ଫେର ଛଡ଼ିଆ ଛୁଡ଼ିଆ ହେଇଯିମା, କେତେ ଗୋଟେ ମଜା ଲାଗ୍ବା ବୁଲା ବୁଲିରେ। ତୁଇ ତୋର ଲିମିଟ ଥିର, ନହେଲେ ଜୁତା ଖୋଲିକରି ମାରମି ତତେ। ଜୁତା? ହଁ, ଖୋଲିକରି ମାରବାର କଥା ନେ, ଯାହା ଟାଣିଛୁ ତାହାକେ ଫେରେଇକରି ଆବୁ ଯା ପହିଲା। ଦେଖ ମୁଇଁ ତତେ ଆଗରୁ କହୁଛେ କି ମୋର ଲାଇଫରେ ଦୁସରା ପିଲାଟା ଅଛେ। ଅଛେ? ହଁ ସତେ ଅଛେ, ମାନେ ଦୁସରା ପିଲା ଅଛେ? ହଁ ପହିଲାଟା ଜାଣିଛେ କି ଦୁସରା ପିଲା ଅଛେ ବୋଲି? ହଁ ନାଇଁ ମାନେ ଦୁସରାଟା ଜାଣିଛେ କି ପହିଲାଟା ପହିଲା ନୁ ଅଛେ ବୋଲି? କାଣା କହୁଛୁ ତୁ? ତୁ ଏତେ ମୁଡ୍ ଖରାପ ନି କର, ଯଦି ବେଶୀ ଇଏ କରୁଛୁ ବେଲେ ମୁଁ ତତେ ବତଉଛେ। ହଁ 10 ମିନିଟ ଟାଇମ ଦେବି ତତେ ସନ୍ଧ୍ୟା ବେଳର, ଦଶ ମୁଇଁ ସନ୍ଧ୍ୟାବେଳେ ଫ୍ରି ଥିସି, ତତେ 10 ମିନିଟ ଟାଇମ ଦେବି ହେଲା। ମାନେ ଏଜେ ବୟଫ୍ରେଣ୍ଡ ତ? ହଁ
ମାନେ ହେନ୍ତା ବି ସ୍କିମ୍ ଅଛେ କାଣା କହୁଛ ସ୍କିମ୍ ସ୍କିମ୍ ମାନେ ହେନ୍ତା ବି ନିୟମ ଅଛେ କେଁ ବୋଲି ହଁ ମାନେ ସନ୍ଧ୍ୟା ବେଲେ କାଁ ଯେ ସକାଳୁ କିଛି ବିଜି ରହେସି କେଁ ହଁ ବିଜି ରହେସି କେନ୍ତା କାଁ କାମ ସବୁ ବୟଫ୍ରେଣ୍ଡ ଅଛନ୍ ବହୁତଟେ ଅଛନ୍ ମାନେ ସବୁ ବୟଫ୍ରେଣ୍ଡ ତୋର ତ ଟାଇମ୍ ମୁଇଁ ଫିକ୍ସ କରୁଛେ ନା ହଁ ରହିବାର ଅଛି ବୋଲେ ତୁଇ ତ ଚୁପଚାପ ରହିତୁ କେତେ ବଜେ 7 ବଜେ ହଁ ସନ୍ଧ୍ୟାରେ 7 ବଜେ 10 ମିନିଟ୍ ଟାଇମ୍ ଦେବି ଦେଖିଲ ଇଟା କହେସନ୍ କଲିଯୁଗ ନାରୀ ସକାଳୁ ବେଲ ବୁଡ଼ା ଯାଏ ଅଲଗା ପିଲା ସାଙ୍ଗେ ବିଜି ରାତିରେ 7 ବଜେ ମୋତେ ଟାଇମ୍ ଦେବା ୱା।